ପାକଳ ଅପରାହ୍ନ। ଘୋର ଅମାନିଶା ଭରା ଅମାବାସ୍ୟା ରାତି ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ବର୍ଷା। ପବନ ବି ଖୁବ୍ ତୀବ୍ରରୁ ତୀବ୍ରତର ହୋଇ ଆସୁଥିଲା। କରେଣ୍ଟ ନଥାଏ, ତେଣୁ ବୋଉ ଡିବିରିଟିଏ ଜାଳିଦେଲା। ଜୋର ପବନ କାରଣରୁ ତାହା ଆସ୍ତେ ଦୀପ୍ତିହୀନ ହୋଇ ଲିଭି ଯାଉଥିଲା। ସେଥିପାଇଁ ବୋଉ କବାଟ ଆଉଜେଇ ଦେଲା। ବର୍ଷା ଓ ଅନ୍ଧକାର ହେତୁ ପାଠପଢ଼ା ବନ୍ଦ ବୋଲି ଜେଜେମାଙ୍କ ନିର୍ଦ୍ଦେଶନାମା ଭିତରେ ଭିତରେ ତୁହାଇ ତୁହାଇ ବହୁତ ଖୁସିକୁ ସାଉଁଟି ଆଣିଲା ମୋ ପାଖକୁ। ବହିଖାତା ମୋଡ଼ି ମାଡ଼ି ବ୍ୟାଗରେ ପୂରାଇ ଚାଲି ଆସିଲି ଜେଜେମାଙ୍କ ପାଖକୁ। ଆଉ ଆପାଦମସ୍ତକ ଲୁଚିଗଲି ସେ ଘୋଡ଼େଇ ହେଇଥିବା କନ୍ଥା ଭିତରେ। ଛୁଆଳିଆ ମନ, ସହଜରେ ନିଦ କାହିଁ? ଦେଖିଲି ବୋଉ ବାପାଙ୍କ ଆସିବା ବାଟକୁ ଚାହିଁ ରହି ରାତି ଖାଇବାର ପ୍ରସ୍ତୁତିରେ ଲାଗିଛି। ଅବଶ୍ୟ ବାପାଙ୍କ ଆସିବା ସମୟ ହୋଇନଥିବାରୁ ବ୍ୟସ୍ତ ବିବ୍ରତରେ କିଛି କାରଣ ନଥାଏ। ଦୌଡ଼ି ଯାଇ ବସି ପଡ଼ିଲି ବୋଉର ଚୁଲିମୁଣ୍ଡ ପାଖରେ। ଚୁଲିରୁ ଦପ୍ ଦପ୍ ହୋଇ ବାହାରୁଥିବା ନିଆଁ ତାହାର ପରିବେଶ ଟିକକକୁ ବେଶ୍ ଆଲୋକ ଓ ଉଷ୍ମତା ଦେଉଥିଲା। ବାହାରେ ପ୍ରବଳ ଅନ୍ଧାର, ଚାହିଁଲେ ଭାରି ଡର ମାଡ଼ୁଛି। ତା ସହ ଯେଉଁ ବର୍ଷା। ହଠାତ୍ ଗୋଟିଏ କଳା ଫଟାଫଟା ମଶା ପେଟେ ରକ୍ତ ଖାଇ ବୋଉ ପାଦ ପାଖରେ ଆସି ବସିଗଲା। ଗୋଟେ ଆଙ୍ଗୁଳି ଟିପରେ ମୁଁ ତାକୁ ମାରିଦେଲି। ରକ୍ତ ଗୁଡ଼ାକ ସେଇଠି ଛିଟିକି ପଡ଼ିଲା। ବୋଉକୁ ତା ବିଷୟରେ ପଚାରିଲି। ବୋଉ ତାକୁ କ'ଣ ତ ଗୋଟେ କହିଲା। ଫିଲିପିଲିସ୍ ବୋଧେ। ଆଗରୁ କେବେ ଏ ନାଁ ଶୁଣି ନଥିଲି। ତାକୁ ଚାହିଁ ରହି ଅନେକ କଥା ଭାବୁଥିଲି ଏବଂ କିଛି ସମୟ ପରେ ତାକୁ ଟିକେ ଦୂରକୁ ଫିଙ୍ଗିଦେଲି। ତା କିଛି ସମୟ ପରେ ହଠାତ୍ ଦେଖିଲି କିଛି ପିମ୍ପୁଡ଼ି ଆସି ରକ୍ତତକ ଶୋଷି ମରିଯାଇଥିବା ମଶାଟିକୁ ଷଣ୍ଢରେ ବୋହି ନେଇଗଲେ। କେଜାଣି କୁଆଡ଼େ ଗଲେ। ନିଆଁର ଆଲୋକ ସଙ୍ଗେ ସଙ୍ଗେ ସେମାନେ ବି କେଉଁଠି ଗୋଟେ ହଜିଗଲେ ଅନ୍ଧାର ଭିତରେ। ଭାବିଲି ସେମାନଙ୍କୁ ଖୋଜିବି, କିନ୍ତୁ ଅନ୍ଧାରଟା ଭାରି ଡରଉଥାଏ। ମୁଁ ତାପରେ ବି ଅପଲକ ନୟନରେ ଭାବ ବିହ୍ୱଳ ହୋଇ ଚାହିଁ ରହିଥିଲି ସେସବୁ ଦୃଶ୍ୟକୁ। ଚାହିଁ ରହିଥିଲି ଖୋଜିଲା ଖୋଜିଲା ଆଖିର ଉତ୍ସାହ ନେଇ। ବୋଉକୁ ସେ ସମସ୍ତ ଘଟଣା ବିଷୟରେ ପ୍ରଶ୍ନ କଲି। ପଚାରିଲି, ବୋଉ, ଏ ପିମ୍ପୁଡ଼ିମାନେ କେଉଁଠି ଥିଲେ? ସେମାନେ କ'ଣ ଏଠାକୁ ଖାଇବାକୁ ଆସିଥିଲେ? ଏଠି ଯେତେ କଞ୍ଚା ରକ୍ତ ପଡ଼ିଥିଲା ତାକୁ ଖାଇଲେ, ଆଉ ଜୀବଟାକୁ ବି ନେଇଗଲେ। ସେମାନେ କ'ଣ ରାକ୍ଷସ କି? ଏତେ ପ୍ରଶ୍ନରେ ବୋଉ ବିରକ୍ତ ହୋଇ କହିଲା, ହଁ ସେମାନେ ରାକ୍ଷସ। ତୁ ଚୁପଚାପ ଖାଇକି ଶୋ। ମୁଁ ବି ଇଚ୍ଛା ଥାଇ ମଧ୍ୟ କିଛି ପ୍ରଶ୍ନ ନ କରି ଖାଇଦେଲି। ତାପରେ ଜେଜେମାର କନ୍ଥା ଭିତରେ ମୁହଁ ଗୋଡ଼େଇ ଶୋଇଗଲି। ରାତିରେ ଶୋଇଥାଏ, ସ୍ୱପ୍ନରେ ଦେଖିଲି ମୋଠୁ 4 ଗୁଣ ଉଚ୍ଚର ଗୋଟେ ନିଶ ଦାଢ଼ି ଥିବା ପିମ୍ପୁଡ଼ି ମୋତେ ତା ପାଖକୁ ଡାକିଲା। କି ଭୟଙ୍କର ସ୍ୱର ସିଏ! ମୋତେ ଭାରି ଡର ମାଡ଼ିଲା। ମୁଁ ନ ଯିବାରୁ ସେ ମୋ ପାଖକୁ ଆସିଲା। ସେ ଯେତେ ମୋ ନିକଟତର ହେଉଥିଲା, ମୋ ପ୍ରାଣବାୟୁ ସେତେ ସେତେ ଦୂରକୁ ଦୂରକୁ ଯାଉଥିଲା। ହଠାତ୍ ଉଠି ବସି ପଡ଼ିଲି। ଦେଖିଲି ଟେବୁଲ ଉପରେ ଲାଇଟ୍ଟା ଜଳୁଛି। ପଢ଼ୁଥିବା ଓଡ଼ିଆ ସାହିତ୍ୟର ଇତିହାସ ବହିଟା ମେଲା ହୋଇ ପଡ଼ିଛି, ଯାହା ଉପରେ ମୁଁ ମୁଣ୍ଡ ରଖି ଶୋଇପଡ଼ିଥିଲି। ହଠାତ୍ ମନେ ପଡ଼ିଗଲା ବିଗତ ରାତିର ବର୍ଷା। ସେସବୁକୁ ବନ୍ଦ କରି ହଷ୍ଟେଲ ବାରଣ୍ଡାରେ ଆସି ବସିପଡ଼ି ଲକ୍ଷ୍ୟ କଲି ଚତୁଃପାର୍ଶ୍ୱକୁ। ବର୍ଷାଟା ଛାଡ଼ି ଯାଇଥିଲା ସତ, କିନ୍ତୁ ପାଣିତକ ଜମି ରହିଥିଲା ଚାରିଆଡ଼େ, ଯାହାକୁ ଚାହିଁ ରହି ମୁଁ ଭାବୁଥିଲି ଅନେକ କଥା। ଭାବୁଥିଲି ବର୍ଷାଟା ଯେମିତି ବାଦଲର ଛାତି ଚିରି ଆସିଥିଲା କେବଳ ମୋର ଶୈଶବର ସ୍ମୃତିକୁ ସତେଜ କରିବାକୁ। ଆଜି 28 ବର୍ଷର ଜୀବନ ଅପରାହ୍ନର ପାକଳ ଅବସ୍ଥାରେ 21 ବର୍ଷ ତଳର ଚପଳ ଶୈଶବ ପୁଣି ସତେଜ ହୋଇଉଠିଲା। ସେଦିନର 7 ବର୍ଷର ରାଜୁର ଜିଜ୍ଞାସା ତାକୁ, ମାନେ ମୋତେ, ଆଜି ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରଦାନ ଜଣେ ଗବେଷକ ହିସାବରେ ଠିଆ କରେଇଛି। ମୋର ଏ ସଫଳତା ଓ ସେ ଅତୀତ ମୋତେ ଶିଖେଇ ଦେଲା ଯେ ଜୀବନରେ ସଫଳ ହେବା ପାଇଁ ପ୍ରଥମ କାରଣ ହେଉଛି ଜିଜ୍ଞାସା ଓ ତା'ର ପ୍ରଥମ ଚରଣ ହେଉଛି ଅଧ୍ୟବସାୟ।